କେତେବେଳେ ମହାପ୍ରଭୁ ମୋହନ ମୋହନ ସୁନାରେ ବିଭୂଷିତ ହେବେ ଆଉ ମହାପ୍ରଭୁ ଜଟକିବେ ଆଉ ଦୁର୍ଲଭ ବେଶକୁ ଟିକେ ଦର୍ଶନ କରିକି ଯେଉଁ ଆଶୀର୍ବାଦ ଯେଉଁ ପୁଣ୍ୟ ଅର୍ଜନ କରିବେ ଭକ୍ତମାନେ ନିଶ୍ଚିତ ଭାବରେ ସେଥିପାଇଁ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ଆପଣ ଦେଖୁଥିବେ ବଡ଼ ଠାକୁର ବଳଭଦ୍ରଙ୍କର ମଧ୍ୟ ନୀତିକାନ୍ତି ଶେଷ ହୋଇଛି ଅପେକ୍ଷା ସେ ମହାପ୍ରଭୁଙ୍କର ସେଇ ସୁନାବେଶକୁ। ସେପଟେ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ନୀତିକାନ୍ତି ଶେଷ ହୋଇସାରିଲାଣି ଅପେକ୍ଷା ମଧ୍ୟ ମା କୁହାଯାଇପାରେ ଦେବୀ ସୁଭଦ୍ରାଙ୍କ ସେହି ସୁନାବେଶକୁ ଯେ ସେପଟେ ମଧ୍ୟ କାଳିଆ ସାନ୍ତଙ୍କର ନୀତିକାନ୍ତି ରଥରେ ଶେଷ ପର୍ଯ୍ୟାୟରେ ଅପେକ୍ଷା ମଧ୍ୟ ମହାପ୍ରଭୁ ମଧ୍ୟ ମୋହନ ମୋହନ ସୁନାରେ ବିଭୂଷିତ ହେବେ। ଇଏ ପୁରା ଶ୍ରୀକ୍ଷେତ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି ପୁରା ଭକ୍ତିମୟ ପରିବେଶ। ଭକ୍ତଙ୍କ ଭିଡ଼ ଭିତରେ ପୁରା ଜୟ ଜଗନ୍ନାଥ ଧ୍ୱନି ଭକ୍ତଙ୍କର ନାରାରେ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଭକ୍ତମାନେ ନିଜକୁ ଧନ୍ୟମାନ ମଣୁଛନ୍ତି ଯେଉଁମାନେ ଶ୍ରୀକ୍ଷେତ୍ର ଆସିଛନ୍ତି। କୁହାଯାଏ କାଳିଆର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ର ଆସନ୍ତି ନାହିଁ କି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ ନାହିଁ। କାଳିଆର ଡୋରି ଲାଗିଛି, ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ରୁଣ୍ଢ ହୋଇଛନ୍ତି, ମହାପ୍ରଭୁଙ୍କୁ ଅତି ନିକଟରୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଖରାର ପ୍ରକୋପ ବଢ଼ୁଛି, ସମୟ ଯେତିକି ଗଡ଼ୁଛି ଭକ୍ତଙ୍କର ଭିଡ଼ ମଧ୍ୟ ସେତିକି ବଢ଼ୁଛି, କାରଣ ଅପରାହ୍ନ ସମୟ ଆଉ କିଛି ସମୟ ରହିଛି ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବା ପାଇଁ। ମୋହନ ମୋହନ ସୁନାରେ ମହାପ୍ରଭୁ ଝଟକିବେ ଦାରୁ ବ୍ରହ୍ମ ମୋହନ ମୋହନ ସୁନାରେ। ଧନ୍ୟବାଦ କାଳୁଚରଣ ଆପଣଙ୍କୁ, ଆପଣଙ୍କର ଇଏ ସୁନ୍ଦର ଯେଉଁ କଥା ଆପଣ କହୁଥିଲେ ଯାହା ବାସ୍ତବିକ ସେଠିକାର ପରିସ୍ଥିତି ଅଛି ବା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଯେଉଁ ଜନଗହଳି ବଢ଼ି ଚାଲିଛି, ଏ ଜନଗହଳି ବଢ଼ିବ ନିଶ୍ଚିତ, ଏ କଥାର ସତ୍ୟାସତ୍ୟ ରହିଛି। କାହିଁକି ନା ଏ ଜାତିର ଦେବତା ଭାବରେ ଏ ଜାତି ତାକୁ ଏତିକି ଭଲ ପାଇଛି, ସେଇ ଭଲ ପାଇବାର କଥା ଭିତରେ ମୁଁ ମଧ୍ୟ ଆପଣଙ୍କ ପାଖରୁ ଗୋଟେ କଥା ଶୁଣିଲି ଯେଉଁ କଥାରେ ଆପଣ କହୁଛନ୍ତି ପ୍ରଭୁଙ୍କର ଡୋରି ଲାଗିଛି ବୋଲି ଭକ୍ତ ଭାବୁଛି। ଭକ୍ତ ସଦାବେଳେ ସେଇ କଥା ହିଁ ଭାବିଛି, ତା ବଡ଼ଦାଣ୍ଡରେ ପାଦ ଥୋଇଦେଲା ବେଳେ କେତେବେଳେ କହିନି ଯେ ମୁଁ ତୋ ପାଖକୁ ଆସିଛି ବୋଲି, ତୁ ମୋତେ ଟାଣି ଆଣିଛୁ ତୋ ଭାବର ଡୋରିରେ, ଆଉ ସେଇ ଭାବର ଡୋରିରେ ବନ୍ଧା ହେଇଛି ବୋଲି ତ କାଳିଆ ତୋ ଦର୍ଶନ କରିବି ବୋଲି ଟିକେ ତୋ ବଡ଼ଦାଣ୍ଡରେ ଆଜି ପାଦ ଥାପିଛି। ତେଣୁ ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯେତେ ପ୍ରକାରର ଲୋକ ସଂଖ୍ୟା ବଢ଼ିଯାଉ, ଭିଡ଼ ଯେତେ ପ୍ରବଳ ହଉ, ବରଞ୍ଚ ତରେ ତତେ ଆଖି ପୁରେଇ ଦେଖିଦେଲେ ଯେଉଁ ମନର ମାନସିକତା ଅଛି ସେସବୁ ନିଶ୍ଚିତ ଭାବରେ ପୂରିଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।